Guys, welcome back to my channel. My name is Pragya and today video friends. ଆଉ ଆଜିର ଭିଡ଼ିଓରେ ମୁଁ ଚକଡ଼ିବାକୁ ଯାଉଛି ଅଟା। ତ ଦେଖିବା, let's begin. Okay, ତ ସବା ଫାର୍ଷ୍ଟ ଆମେ ପକାଇବା ଲୁଣ। ମୁଁ ଜାଣିଲି କେତେ ପକାଇବା। I guess ଏତିକି। ଓ ମାଇ ଗଡ୍, I guess କି ଏତିକି, ଏତିକି ପକାଇବା। ତାପରେ ମୋ ମାମା କହିଲା କି ଏତିକି କ'ଣ ପକାଉଛୁ, ଆଉ ଟିକେ ପକା। ସେଲେ ମୁଁ ଏକାଥରେ ଏତିକି ପକେଇଦେଲି। ତାପରେ ମାମା କହିଲେ, ଏତେ ଥୋଡ଼ି ନା ପକେଇବୁ, ଆଣ ମୁଁ କରିଦେଉଛି। ତାପରେ ମାମା ପକେଇଦେଲା, ଦେଖାଯାଉନି। ଓକେ, ମାମା ପକେଇଛି। ଆଣ୍ଡ ତାପରେ ମୁଁ କହୁଛି ପାଣି। ତ ମାମା କହିଲା, ଏତିକି ପାଣି ବହୁତ ଯଥେଷ୍ଟ। ତ ଓକେ, ତାପରେ ମୁଁ ଟିକେ ପକେଇଲି ଅଟା। ତାକୁ ଚକଡ଼ିଲି, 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 ଚକଡ଼ିଲି। ତାପରେ ଲାଇଟ୍ ପଳେଇଲା ହଠାତ୍। ଆଉ ତାପରେ ମୁଁ ପୁଣି ଟିକେ ଟିକେ ଭଲସେ ଦେଖାଯାଉଛି, ଟିକେ ଟିକେ, ବଟ୍ ଓକେ। ତାପରେ ମୁଁ ପୁଣି ଅଟା ଚକଡ଼ିଲି, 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 ଚକଡ଼ିଲି। ଏଇଟା ଦେଖାଯାଉଛି ଗାଇସ୍, ଏଇଟା ଟିକେ ବେଶୀ ଲାଇଟ୍ ପଡ଼ିଯାଉଛି, ହେଲେ ବି ଦେଖାଯାଉଛି ମୋତେ। ଓକେ, ତାପରେ ମାମା ମୋତେ ଏଇଟା ଦେଲା, କହିଲା କି ଏଇ ସାଇଜ୍ର ଚକଡ଼ିବୁ। ଓକେ, ତ ମୁଁ ପୁଣି ପାଣି ପକେଇଲି, ପୁଣି ଚକଡ଼ିଲି, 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 ପୁଣି ଚକଡ଼ିଲି, ଚକଡ଼ିଲି। ଆପଣମାନେ ମୋତେ କମେଣ୍ଟ କୁହନ୍ତୁ, ଆପଣମାନେ କେମିତି ଅଟା ଚକଡ଼ି। ମୁଁ ତ ଫାର୍ଷ୍ଟ ଚକଡ଼ି ଦିଏ, ତାପରେ ଯେତିକି ନ ହୁଏ ତାକୁ ଆଉ ଗୋଟେ ଜାଗାରେ ଥୋଇକି ତାପରେ ପୁଣି ଆଉ ଥରେ ଚକଡ଼େ। ପୁଣି ଚକଡ଼ି, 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 ସେଇଟା ମିଶେଇକି ପୁଣି ଚକଡ଼େ। ତାପରେ ମୁଁ କ'ଣ କରେ ନା, ବେଲଣା ଏଠି ଆଣିକି ସେଇଥିରେ ଯେଉଁ ଫ୍ରିଜ୍ରେ ଯେଉଁ ଅଟା ଥୁଆ ହେଇଥିଲା ନା, ସେଇଟା ଅଳ୍ପ ପକେଇକି ତାକୁ ଆଗେ ଚକଡ଼ିକି ତାକୁ ସାଇଜ୍ରେ ଥୋଇଲି। ତାପରେ ଏଇଟା ଯେଉଁ ପାଣିଆ ହେଇଥିଲା ନା, ତ ସେଟାକୁ ଆଣିକି ଚକଡ଼ିଲି, ଚକଡ଼ିଲି, ଚକଡ଼ିଲି। ପୁଣି ସବୁ ଅଟା ପକେଇଦେଲି, ପୁଣି ଚକଡ଼ିଲି, ମିଶେଇକି ଚକଡ଼ିଲି। ଆଉ ମୋତେ ବେଲଣା କାଠି ସଫା ଦେଖାଗଲେ ଭଲ ଲାଗେ। ତ ସେଲେ ମୁଁ ବହୁତ ସାରା, ମାନେ ବହୁତ ଭଲସେ ସଫା କରେ ବେଲଣା କାଠିକୁ। ଏଇଠି ଟିକେ ଭଲସେ ଦେଖାଯାଉଛି, କାହିଁକିନା ଲାଇନ୍ ପଳେଇଛି ଗାଈ ତାପରେ। ଆଉ ତାପରେ ମୁଁ ପୁଣି ହାଡ଼ ଭାଜିକି ଚକଡ଼ିଲି, ଚକଡ଼ିଲି, ଚକଡ଼ିଲି। ଏଇଠି ଟିକେ ପାଖାପାଖି ଠିକ୍ ଅଛି, ହେଲେ ବି ଆଉ ଟିକେ ଦଳିବାକୁ ପଡ଼ିବ ମୋତେ। ତ ପୁଣି ମୁଁ ଚକଡ଼ିଲି, ଚକଡ଼ିଲି, ଚକଡ଼ିଲି। ଆପଣମାନେ କ'ଣ ଭାବୁଛନ୍ତି, ମୁଁ ଏତେ ଏତେ ଜୋରରେ ଚକଡ଼ୁଥିଲି ସତରେ କି ନା? ଏଇଟା ଟୋଟାଲ୍ ହେଇଛି ଏବେ କେତେ ମିନିଟ୍? 1 ମିନିଟ୍, ଜଷ୍ଟ 2 ମିନିଟ୍। ଓକେ, 2 ମିନିଟ୍ 3 ସେକେଣ୍ଡ ହେଇଛି ନା। ସତରେ ମୋତେ ଅଟା ଚକଡ଼ିବାକୁ ବହୁତ ସମୟ ଲାଗିଥିଲା, ଯେମିତିକି 15 ମିନିଟ୍, ନା ନା, 45 ମିନିଟ୍ 15 ସେକେଣ୍ଡସ୍ ଲାଗିଥିଲା। ଓକେ, ତ ତାପରେ ମୁଁ ପୁଣି ଅଟା ଚକଡ଼ିଲି। ମୋତେ ଇଚ୍ଛା ହେଉଥିଲା ଦେଖିବା କି ଏଇଟା କେତେ ବଡ଼ ହେଉଛି। ତ ବେଲଣା କାଠିରେ ବି ସେତେ ଜାଗା ନଥିଲା କି ଦେଖିବା ପାଇଁ। ଆଉ ଗାଇସ୍, ଗୋଟେ ତ ମୁଁ କ'ଣ କଲି ନା, ଆକୁ ଟାଣି ଟାଣିକା ଲମ୍ବା କରୁଥିଲି ଆଉ ମୋତେ ମଜା ବି ଲାଗୁଥିଲା ଆକୁ ଲମ୍ବା କରିବାକୁ। ଆଉ ଗାଇସ୍, ଯେତେବେଳେ ନା ମୁଁ ଅଟା ଚକଡ଼ୁ ନଥିଲି, ମାନେ କିଛି ନର୍ମାଲ୍ ହାତରେ ଥିଲି, ତ ମୋ ହାତ କିଛି ଏମିତି ଥିଲା। ଆଉ ଅଟା ଚକଡ଼ିଲା ପରେ ମୋ ହାତ କିଛି ଏମିତି ହେଇଯାଇଛି। My God, hi guys. Okay, so guys, ମୁଁ ଯାଉଛି ୟାକୁ ଧୋଇବି। ଆଉ ଏ ସାଙ୍ଗରେ ମୋ ଅଟା ଚକଡ଼ା ବି ଶେଷ ହେଲା। Bye guys.